ମୁଁ ହେଉଛି ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାମଞ୍ଚ ଏବଂ ସର୍ବଭାରତୀୟ ସାଧାରଣ ସମ୍ପାଦକ। ଆଜି କେଉଁଝର ଜିଲ୍ଲାର ଆନ୍ଦପୁର ସର୍କଲ, ଇଏ ହେଉଛି ତିନିଟି ବ୍ଲକକୁ ନେଇ ଗୋଟିଏ ସର୍କଲ। ଇଏ ସର୍କଲର କମ୍ ସେ କମ୍ ଆମର କେତେଟା ସୋସାଇଟି? 25, 48ଟା ସମବାୟ ସମିତି ଅଛି। ଏ 48ଟା ସମବାୟ ସମିତିରେ କମ୍ ସେ କମ୍ ଆମର 150 କର୍ମଚାରୀ ଏଠି କାମ କରୁଛନ୍ତି। ଏମାନେ ଦୀର୍ଘ ଦିନ ହେଲା, ସେମାନେ ଗତ 15 ତାରିଖରୁ ଗୋଟେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଏଆର୍ସିଏସ୍, ଡିଆର୍ସିଏସ୍, ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି। ସେଥିରେ ସରକାର 2013 ମସିହାରୁ ଗୋଟେ ଆଦେଶ ଦେଇଛନ୍ତି। ସରକାର ଯେଉଁ ଅଂଶଧନ କର୍ମଚାରୀମାନଙ୍କର, ଯେଉଁ ଚାଷୀମାନଙ୍କର ଯେଉଁ ଅଂଶଧନ 10%, 5% ସମିତିରେ ରହିବ, 5% ବ୍ୟାଙ୍କରେ ରହିବ, ତାହା ଇଏ ଏଆର୍ସିଏସ୍, ଡିଆର୍ସିଏସ୍ କାର୍ଯ୍ୟକାରୀ କରୁନାହାନ୍ତି। 10% ଯାକ ବ୍ୟାଙ୍କ ନେଇଯାଉଛି। ଇଏ ହେଉଛି ନମ୍ବର ୱାନ୍। ଦୁଇ ନମ୍ବର କଥା ହେଉଛି, ସରକାର 14 ମସିହାରୁ ଗୋଟେ ଅର୍ଡ଼ର କଲେଣି, ଯେଉଁ ମହଙ୍ଗା ଭତ୍ତା 230% ହାରରେ ଏମାନେ ପାଇବା କଥା, ସେ ଆଜି ପର୍ଯ୍ୟନ୍ତ ଚିଠି ଓଡ଼ିଶା ସରକାରଙ୍କର ଥିଲେ ମଧ୍ୟ ତାହା ଏକ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ତିନି ହେଉଛି, ଆପଣଙ୍କୁ ଜାଣିଛନ୍ତି, ଚାଷୀମାନଙ୍କୁ ଋଣ ଦିଆହେଉଛି ଯେଉଁ 0% ଇଣ୍ଟରେଷ୍ଟରେ, ଯେଉଁଟାକି ଜିରୋରେ ଦିଆହେଉଛି, ସେଥିପାଇଁ ଭାରତ ସରକାର ଇଣ୍ଟରେଷ୍ଟ ସବଭେନ୍ସନ୍ ଆଉ ଇଣ୍ଟରେଷ୍ଟ ଇନସେଣ୍ଟିଭ୍ ଲକ୍ଷାଧିକ ଟଙ୍କା ବର୍ଷ ଶେଷରେ ପଠାଉଛନ୍ତି। ସେ ଟଙ୍କାଟି ସମିତିକି ଆସିବା କଥା, ସେବା ସମବାୟ ସମିତିକି। ସେଇଟା କ'ଣ ହେଉଛି, କେନ୍ଦ୍ର ସମବାୟ ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ଇଏ ସମିତିର ସଭାପତି, ସମ୍ପାଦକକୁ ନ ଜଣେଇ ସେ କ'ଣ କରୁଛି, ସେ ଟଙ୍କାଟାକୁ ବାଟମାରଣା କରିକି କେତେବେଳେ ସେ କାଟିକି ନେଇଯାଉଛି, ଏମାନେ ଜାଣିପାରୁନାହାନ୍ତି। ଇଏ ଗୋଟେ କଥା। ୟାଙ୍କର ଗୋଟେ ବାର୍ଷିକ ବଜେଟ୍ ଅଛି, ଯେଉଁ ବଜେଟଟାକୁ ସମିତିର ଅଧିକାର, ସିଏ ହେଉଛି ବଜେଟ୍ ଅନୁମୋଦନ କରିବ, ସିଏ ନେବ, ତାକୁ ଅଟକେଇକି ରଖୁଛି କେନ୍ଦ୍ର ସମବାୟ ବ୍ୟାଙ୍କ। ଇଏ ଯଦି ଦରମା ଲେଖୁଛନ୍ତି ଭାରତ ସରକାରଙ୍କ ସପ୍ତମ ବେତନ, ସିଏ କ'ଣ କରୁଛି, ତାକୁ ପଞ୍ଚମ ବେତନ କରିକି କମେଇ ଦେଇକି ଦେଉଛି। 230% ଡିଏ ଲେଖିଲା ବେଳକୁ ସରକାର କରୁଛନ୍ତି 230, ସିଏ ତାକୁ 200 କରିଦେଇକି 198 କରିକି ପଠାଉଛନ୍ତି। ଏଇଭଳି ଭାବରେ ବ୍ୟତିକ୍ରମ ଚାଲିଛି। ଏଇ ବ୍ୟତିକ୍ରମ ବିରୁଦ୍ଧରେ ଏମାନେ ଦେଇଥିଲେ ଦାବିପତ୍ର। ଆଜି ଡିଆର୍ସିଏସ୍ଙ୍କ ପାଖରୁ ଗୋଟେ ଫୋନ୍ ମାଧ୍ୟମରେ ଆସିଲା। ଦରଖାସ୍ତ ପାଇଲା ପରେ ସେ ଦିନେ ମଧ୍ୟ କର୍ମଚାରୀଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା କଲେ ନାହିଁ, ଏଆର୍ସିଏସ୍ କଲେ ନାହିଁ। ଯେତେବେଳେ ମାନେ ଆନ୍ଦୋଳନକୁ ଓହ୍ଲେଇ ପଡ଼ିଲେ, ସେ ଭୟଭୀତ ହେଇ ଗୋଟେ ଫୋନ୍ କରିଛନ୍ତି, ତମେ ମୋ ପାଖକୁ ଆସ କେଉଁଝରକୁ, ଆମେ ଆଲୋଚନା ମାଧ୍ୟମରେ ଏଟାକୁ ସମାଧାନ କରିବା, ତମେ ଆନ୍ଦୋଳନକୁ ଓହରି ଯାଅ, ନହେଲେ ସସ୍ପେଣ୍ଡ କରେଇ ଦିଆଯିବ। ଆମେ କହିଲୁ, ଯଦି ଜଣକୁ ସସ୍ପେଣ୍ଡ କରେଇ ଦିଆଯିବ, ସାରା କେଉଁଝର ଜିଲ୍ଲାରେ ନିଆଁ ବ୍ୟାପିବ, ସାରା ଓଡ଼ିଶାରେ ସେ ବ୍ୟାପିବ, ଏ ଆନ୍ଦୋଳନ ତୀବ୍ର ହେବ। ଆଜିଠାରୁ ଯେଉଁ ଆନ୍ଦୋଳନ ହୋଇଛି 25 ତାରିଖ, ଏ ଆଜିଠାରୁ ଏ ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ଯେଉଁ କ୍ଷତି ହେବ, ଡିଆର୍ସିଏସ୍, ଏଆର୍ସିଏସ୍, କେନ୍ଦ୍ର ସମବାୟ ବ୍ୟାଙ୍କ ଦାୟୀ ରହିବ। ସାର୍ ନେଇଥିଲ ଆପଣ ନେଇ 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 ନେଇ।